କରିବ ଆଉ ଭଲ ହେଉଛି ଆଉ ଆମର ଜିଓ କ୍ୟାମେରା ମ୍ୟାନେଜର୍ ନେବ ଖାଇ ଏବେ ସର୍ଟ ଭିଡ଼ିଓ ଯିବେ ପଦ୍ୟ ପଦ୍ୟ ମଧ୍ୟ କଳା ଦୁର୍ଗା ପୂଜା ସେନ ଜଣେ ଆର୍ଟିଷ୍ଟ ଚାଲିଛି ଆମର ତଦେ ବୁଲ୍ଦ ମଧ୍ୟ କଳା ସିରିଏଲ୍ ଆପଣମାନେ ଦେଖିପାରୁଥିଲେ ସମ୍ପର୍କ ଦେଉଛୁ ଆସନ୍ତୁ ଆସନ୍ତୁ ଖାଲି ଅନାନ୍ତୁ ସେମାନେ କହିଲେ ଗୁଡ୍ ମର୍ଣ୍ଣିଂ ମ୍ୟାମ୍ ଆପଣ କୁହନ୍ତୁ ଝୁଲ ବେବି ଝୁଲ ଆମର ଟିକେ ଭୁଲ ଲଗେଇ ଦେଇ ମୋ ଛାତ୍ରୀ ନିଆଁ କେମିତି ରହୁଛୁ କୁଲ ଚାଲି ତୋର ଅଙ୍କା ବଙ୍କା ମୁଁ ତୋର ବଦମାସ ଟଙ୍କା ଆମ ଆରେ ଏତିକି ପୁଷ୍ଟି ପକା ଇଏ ପୁଣି ମୋ ସାଙ୍ଗରେ ଆଇବେ ନାଇଁ ମୋତେ ପୁଣି ଚାଲନ୍ତି ତାକୁ ପୁଣି ଅପମାନ କ୍ଲାସିକାଲ ହେଇଛି କ୍ଲାସିକାଲ ୱେକ୍ଅପ୍ ଏବେ କରିଦେବା ଆମେ ପ୍ୟାକ୍ଅପ୍ ଫାଷ୍ଟ ଡବିଂ ମିସିଂ ହେଉଛି ଆଉ ଦୁଇ ମାସ ପରେ ରିଲିଜ୍ ହେଉଛି
ए चुप कर मु केमती गाउ छी सुनो ओए गाइबु चुप कर मु जेमती गाउ छी सेमती गा सिखो गॉट इट ଆପଣ ତ ଆଉ ସେମାନେ ସବୁ ବାହାରେ ରେକର୍ଡ କାଲି ଆସିଛନ୍ତି ପାଟିରୁ ଶୁଭୁଛି ସମସ୍ତେ ସେଇଠି ଅଛନ୍ତି।